ଆଜି ଶ୍ରାବଣ ମାସ ସୋମବାରରେ ଆଜି ଆମର ଘରଣୀ କରିଛନ୍ତି। ଦେଖନ୍ତୁ, ଅରୁଆ ଭାତ, ଡାଲମା, ଭେଣ୍ଡି ଭଜା ଆଉ କାକୁଡ଼ି ଦହି ସାଲାଡ଼ ଆଉ ତା ସାଙ୍ଗେ ଲେମ୍ବୁ ଟିକେ ନାକୁରୁ ପକେଇଦେଲେ ବଢ଼ିଆ ଲାଗେ। ଆଉ ଭୁଲ ଭୁଲ କହିଦେଲି, ଶାଗ ଭଜା ବି ଟିକେ ହେଇଛି। ଆଉ ବହୁତ ଭଲ ଲାଗୁଛି, ଟେଷ୍ଟି ବି ଲାଗୁଛି। ଆସନ୍ତୁ, କିଏ ଖାଇବେ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମନ୍ଦିର ଯାଇଛ ଆଜି? ଜୟ ଭୋଳା ଶଙ୍କର। ମନ୍ଦିର ଯାଇଛ? ତମେ ତ ପାଣି ଢାଳୁଛ, ମୁଁ ପାଣି ଢାଳିଲେ ଅସୁବିଧା କ'ଣ ଅଛି? ମନ୍ଦିର ନ ଯାଇକି ଏ ଲୋକଟା, ଲୋକ ଛୋଟ ଛୋଟ କୁନି କୁନି ଛୁଆ ଯାଉଛନ୍ତି। ମନରେ ଯଦି ଠାକୁରଙ୍କୁ ଡାକିଲେ ପ୍ରଭୁ ସବୁ ଜାଣିଛନ୍ତି ଯେ ଏ ଟୋକା ଟିକେ ଖାଇଲା ବାଲା। ହେଲେ ବି ମନ୍ଦିର, ଭଗବାନ ପୁଣି ମନ୍ଦିର ବୋଲି କାହିଁ ଅଛି? ମୁଁ ସବୁବେଳେ ମନକୁ ମନରେ ଡାକେ ଭଗବାନଙ୍କୁ। ମନ୍ଦିର ଯିବନି। ଆଉ କ'ଣ କହିବି ସାଙ୍ଗମାନେ, ଦେଖିଲେ ତ ମୋ ସ୍ୱାମୀ ଦେବ ତାଙ୍କୁ ଟିକେ ଖାଲି ଗଞ୍ଜେଇ ଟିକେ ଦେଇଦେଲେ। ଏ ଶ୍ରାବଣ ମାସରେ କୁହନ୍ତି ଭୋଳା ବାବା ଗଞ୍ଜେଇ ଟାଣନ୍ତି। ଆଙ୍କୁ ଟିକେ ଗଞ୍ଜେଇ ଦେଇଦେଲେ ଠିକ୍ ହେବେ। ମନ୍ଦିର ଯିବାକୁ ମନ କରୁନାହାନ୍ତି। ଆଉ ଏଠି ଆମ ବୋଉ ବସିକି ଦେଖନ୍ତୁ ମୋବାଇଲରେ ମୁଭି ଦେଖୁଛନ୍ତି। ଆଉ ଶାଶୁ ପାଖରେ ତ କାହା କାମ ଧନ୍ଦା ନାହିଁ। କେମିତି ରୋଷେଇ ସାରିକିନା ଖାଲି ଭିଡ଼ିଓ ପଛରେ ପଛରେ ଟି ପଛରେ। କୁଆଡ଼େ 8ଟା ବାଜିଲେ ଆଗ ଟିକେଟ୍ ସିଷ୍ଟମ୍ କୁଆଡ଼େ ହେଇଯାଉଛି। ରାତି 8ଟାରେ ପୁରା ଟିକେଟ୍ ସିଷ୍ଟମ୍। ତ ତମର ଖାଇବା ହେଳା ରହୁଛି କି ତମ ଖାଇବା? ସାଙ୍ଗମାନେ, ସବୁବେଳେ ହଁ, ଠିକ୍। ଇଏରେ ଯାଉନାହିଁ। ସେମାନେ ଆଉ ମୋବାଇଲ ଯେତେବେଳେ ଦେଖିଲେ, ଆରେ ଟିକେ ନେଇ ଆସ, କ'ଣ ଖାଲି ଖାଇଦବ, ଆଣି ନେଇ ଆସ ଘରୁ, କ'ଣ ନେଇ ଆସ, ଆରେ ଖାଲି ଘରୁ ନେଇ ଆସ। ତମେ କ'ଣ କରିବ? ଟିଭି ଫିଲ୍ମ ଦେଲାଣି, କ'ଣ ଟିକେଟ୍ କାଉଣ୍ଟର ଲାଗିଛି? ସାଙ୍ଗମାନେ, ଆପଣମାନେ କହିବେ ତ, ଆମେ କାମ ରୋଷେଇ ସାରିକି ବେକାରଟାରେ ବସିବା ଅପେକ୍ଷା ଆମେ ଯଦି ଟିକେ ଟିଭି ଦେଖିଲୁ ତ କ'ଣ ଅସୁବିଧା ହେଉଛି? ସେମାନେ ମୋବାଇଲ ଦେଖିବେ, ହଁ, ନିଜେ ଖାଇଲା ବେଳେ, ଶୋଇଲା ବେଳେ, ଏମିତି ବାଥରୁମ୍ରେ ବି ମୋବାଇଲ ଦେଖୁଛନ୍ତି। କିନ୍ତୁ ଆମେ ଟିକେ ଟିଭି ଦେଖିଲେ, ଭଲ ଭଲ ମୁଭି କେତେବେଳେ ଦେଉଛି ଟାଇମ୍ ପାସ୍ ପାଇଁ ଦେଖିବା ପାଇଁ, ଏମାନେ ସବୁ ନାହିଁ, ଦେଖନି। ଦେଖିଲେ ମାନେ, ଆମେ ଶାଶୁ ବୋହୂ ଦେଖିଲେ ମାନେ ଆଙ୍କ ଦେହ ମୁଣ୍ଡ କ'ଣ ହେଇଯିବ। ଏମିତିଆ ଘର ଲୋକ କେଉଁଠି କାହା ଘରେ ଅଛନ୍ତି? କିନ୍ତୁ ଆମେ ଶାଶୁ ବୋହୂ ଏକ ଅଛି, ଏମାନେ ଆମ ପିଛା ପଡ଼ିଯାଇଛନ୍ତି। ହଉ।